ट्रेंस देखुं दीपुन प्रभु एंट्रान्स केमती प्रभु जगन्नाथ बलभद्र जी सुभद्रा महाराणी सभा पाँच आउ गोटे कथा मत जहाँ बहुत आट्राक्ट कला देखु प्रभु केमती तांकर वाल रे श्री राधा नाम लिखिदे जुआड़े देखिवो श्री राधे देखु ए पाखे देखु श्री राधे देखिदे सीढ़ीघर कांथरे केमती राधाराणी नाम सुंदर भाव प्रभु लिखिंट चारिड़े राधामय देखु घर को वृंदावन करदे श्री राधे श्री राधे फ्रेंड्स देखुं चारिड़े राधा नाम रो महक राधाराणी की केते भल पाउं प्रभु आमर सबुआड़े राधा नाम लिखिदे घर को वृंदावन बनई जोठी राधा नाम से तो ही वृंदावन प्रभु घर वास्तविक वृंदावन हो जाइए प्रभु ये दीप सब दिन एमती चले मु तो रात्रि आले पर बो कर पाला मैं अच्छा अच्छा अति सुंदर है जी प्रभु आपण कल्पना करले राधाराणी जेते नीलामणि को श्रीमुख को एमती देखु थिवे दीप आलो रे नीलामणि जो झलमल करथिवो दीप आलो रे प्रभु आपण तो वृंदावन रो सेवा को उतारी आनी चंती प्रभु आउ किछ कुहंतु आमको टिके ए दृश्य अवलोकन कर जो भाव उद्रेक होछि किछ तो सुनांतु प्रभु कृपा करी किछ कुहंतु दीपद बेसी नै मु आपनको बेसी कहय को कहुनी किछ तो कुहंतु प्रभु आज चिंता मणि भी निजे आज शीत को निज अधिकार प्रदान करते हे शीत हे ऋतुचक्र मु भी तुम ऋतुचक्र अनुसार तुम कथा को मु मानिकी आज शीत वस्त्र लगी जेतेले शीतरे सारा संसार थरी उठे हेले महाभय शीत माड़ी आसे सब लोक मैंने गरम पोशाक परिधान करती से महाप्रभु ओढ़ण षष्ठी पूर्वदिन रात्रि महाप्रभु जाणीशुणी खंडुआ पाटटी को उतारी दियंती एवं झीन वस्त्र को परिधान करती कहती जे मु तो सर्वदा समस्त मालिक अटे ये सामान्य शीत को मु कहीं भय करी तेणु महाप्रभुंर झीन वस्त्र परिधान देखि पतला वस्त्र टी परिधान करती महाप्रभु से दिन रात्र तेणु से ऋतुचक्र आसी प्रार्थना करते हे महाप्रभु आपण ब्रह्मांडाधिपति जदि आपण शीत को बा मोर ये ऋतुचक्र को आपण अधिकार नदेबे आपण जदि घोड़लागी न होबे तले संसार मानिबो बा कि गोरी तेणु महाप्रभु कहुचंती एथारे अच्छा मु न मानले कौन संसार मानि परिबो नै ना महाप्रभु आपण ये प्रश्न पचारुचंती जहार निश्वास र प्रत्येक प्रश्वास रे अनंत ब्रह्मांड सृष्टि एवं अनंत ब्रह्मांड ध्वंस हुए तेणु महाप्रभु आपण कृपा करी
ଏଇ ଶୀତବସ୍ତ୍ରକୁ ପରିଧାନ କରି ମୋତେ ଆଜ୍ଞା ଦିଅନ୍ତୁ ଯେ ଶୀତ ସଂସାରରେ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟରେ ଲାଗୁ। ତେଣୁ ମହାପ୍ରଭୁ ଯେଉଁ ଦିନରୁ ଓଢ଼ଣଷଷ୍ଠୀ ମାର୍ଗଶିର ମାସ ଓଢ଼ଣଷଷ୍ଠୀ ଠାରୁ ବା ଘୋଡ଼ ଲାଗି ହୁଅନ୍ତି, ତା ପରଠାରୁ ଶୀତର ପ୍ରକୋପ ଧୀରେ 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 ପ୍ରଚଣ୍ଡ ହୋଇଚାଲେ ଏବଂ ସମସ୍ତେ ଲୋକମାନେ ଏଇ ଶୀତବସ୍ତ୍ରକୁ ପରିଧାନ କରନ୍ତି। କିପରି ନା ମହାପ୍ରଭୁଙ୍କର ଆଜ୍ଞାରେ, ମହାପ୍ରଭୁ ଲାଗି ହେଲେ ଆଉ ଆମେ ବି ଲାଗି ପିନ୍ଧିବା ଏବଂ ଶୀତ ସହିତ ମହାପ୍ରଭୁଙ୍କର ମହାମିଳନଟାକୁ ଅନୁଭବ କରିବା। ମହାପ୍ରଭୁ ପ୍ରତ୍ୟେକ ବାରରେ ଅନେକ ପ୍ରକାର ଶୀତବସ୍ତ୍ର ବାରି ଅନୁସାରେ ପରିବର୍ତ୍ତନ କରନ୍ତି। ସୋମବାରରେ ଯେପରି ବସ୍ତ୍ର ଲାଗି ହୁଅନ୍ତି, ମଙ୍ଗଳବାରରେ ଯେଉଁ ରଙ୍ଗର ବସ୍ତ୍ର ଲାଗି ହୁଅନ୍ତି, ସେହିପରି ଶୀତବସ୍ତ୍ର ମଧ୍ୟ ମହାପ୍ରଭୁ ବାର ଅନୁସାରେ ଲାଗି ହୁଅନ୍ତି। ତେଣୁ ଏ କେତେ ଅପୂର୍ବ ମନଲୋଭା ସୌନ୍ଦର୍ଯ୍ୟ ଏବଂ ତା ସହିତ ଋତୁଚକ୍ରଙ୍କର ସାଙ୍ଗରେ ମହାପ୍ରଭୁଙ୍କର ବାର୍ତ୍ତାଳାପ କେତେ ସୁନ୍ଦର। ମହାପ୍ରଭୁ ବ୍ରହ୍ମାଣ୍ଡାଧିପତି ହୋଇ ମଧ୍ୟ ଆଜି ଋତୁଚକ୍ରକୁ ଆଜି ଆଜ୍ଞା ଦେଇଛନ୍ତି, ଠିକ୍ ଅଛି, ଆଜି ତୁମଠାରେ ମୁଁ ମୋର ମନଗୁଟାକୁ ବିକି ଦେଉଛି ଏବଂ ତୁମ କଥା ମାନି ମୁଁ ବି ମଧ୍ୟ ଘୋଡ଼ ଲାଗି ହେଉଛି। ସେଦିନଠାରୁ ଏବେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ରୂପେ ଘୋଡ଼ ଲାଗି ହେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଏବେ ଗରମ ଗରମ ଭୋଗ ଲାଗି ହେଲା ପରେ ମହାପ୍ରଭୁ ଶୀତଟିକୁ ଅନୁଭବ କରୁଛନ୍ତି, ଆନନ୍ଦ ନେଉଛନ୍ତି। ଏ ସନ୍ଧ୍ୟାକାଳୀନ ଶୀତଟି କିଭଳି ହୁଏ, ଆଉ ରାତ୍ର ହେଲେ ମହାପ୍ରଭୁ ସୁନ୍ଦର ଭାବରେ ଗରମ ସେଜ ପଡ଼ିବ, ମଲ୍ଲିମାଳ ଟିକେ ପଡ଼ିବ, ବିଡ଼ିଆ ପାନ ଟିକେ ଖଣ୍ଡେ ମହାପ୍ରଭୁ ମହାଆନନ୍ଦରେ ପାଇ ଦହି ପଖାଳ ତା ସାଙ୍ଗରେ କଦଳୀର ବଡ଼ା ତା ସାଙ୍ଗରେ ଖାଇ ମହାପ୍ରଭୁ ମହାଆନନ୍ଦରେ ନିଦ୍ରାଗତ ହେବେ। ତାହା ପୁଣି ମହାଲକ୍ଷ୍ମୀ ଭଗବତୀ ରାନ୍ଧି ଦେଉଥିବେ, ମହାପ୍ରଭୁ ମହାଆନନ୍ଦରେ ପାଉଥିବେ। ଆ ହିଁ ତ ଓଡ଼ିଶା ମାଟିର ଗର୍ବ ଆଉ ଗୌରବ, ଯାହାକି ଆମେ ଓଡ଼ିଶାବାସୀ ଏବଂ ଶ୍ରୀକ୍ଷେତ୍ରବାସୀ ହୋଇ ଆମେ ଏଇ ଦିବ୍ୟ ଅନୁଭବକୁ ଅନୁଭବ କରୁଛେ। ତେଣୁ ମହାପ୍ରଭୁଙ୍କର ଲୀଳା ଅନନ୍ତ, ମହାପ୍ରଭୁଙ୍କର କଥା ଅନନ୍ତ, ମହାପ୍ରଭୁ ନିଜେ ହିଁ ଅନନ୍ତ ଅଟନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କର ଭିଜୁଆଲ ରହିଲେ ଆମ ବ୍ଲଗ୍ ଧନ୍ୟ ହବ ଏବଂ ଇଏ ଅଧବ ବି ଧନ୍ୟ ହବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ମୋର ଆଭୁ ମୁହୁର୍ ମୁହୁର୍ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ସାଧୁ ବୈଷ୍ଣବଙ୍କ କୃପାରୁ ଆଜି ଆମେ ଦୁହେଁ ଆସିକି ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ ହେଉଥିବା ମହା ଜଗନ୍ନାଥ ପଞ୍ଚରାତ୍ର ଦିବସରେ ଆମେ ଅଂଶଗ୍ରହଣ କରିପାରିଛୁ ଏବଂ ମହାପ୍ରଭୁଙ୍କର ଏତେ ବଡ଼ ଆମ ପ୍ରତି କୃପା ଯେ ମହାପ୍ରଭୁଙ୍କର 24 ବେଶ ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ସୁଅ ଛୁଟିଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁ ଆଜି ଆମ ପାଖକୁ ଚାଲି ଆସିଛନ୍ତି, ଯାହାକି ଏବେ ବର୍ତ୍ତମାନ ଆମେ ଆପଣଙ୍କ ସଙ୍ଗେ ଦେଖିବାକୁ। ଫ୍ରେଣ୍ଡସ୍, ଆମ ପାଖରେ ଅଛନ୍ତି ଆମର ପ୍ରିୟ ଦୀପୁନ ପ୍ରଭୁ, ଆଉ ଯାହାଙ୍କ ପାଇଁ ମୁଁ ଆଜି ଆସି କଟକରେ ପହଞ୍ଚିଛି। ପ୍ରଭୁ ମୋତେ ବହୁତ ବାଧ୍ୟ କରି ଅଟକେଇଛନ୍ତି ଏବଂ ଏତେ ବଡ଼ ସତ୍ସଙ୍ଗର ସୌଭାଗ୍ୟ ମୁଁ ତାଙ୍କରି ପାଇଁ ପ୍ରାପ୍ତ ହୋଇଛି। ଆଜି ଜଗନ୍ନାଥଙ୍କର ଏଇ ଯେଉଁ ବେଶ ସବୁ ଆମେ ଦର୍ଶନ କରିବା, ଏ ସବୁର କ୍ରେଡ଼ିଟ୍ ଯିବ ଦୀପୁନ ପ୍ରଭୁଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ପ୍ରଭୁଙ୍କ ପାଇଁ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହୋଇଛି, ସେଥିପାଇଁ ପ୍ରାର୍ଥନା କରୁଛି ଦୀପୁନ ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, ରାଧାରାଣୀ ତାଙ୍କୁ ଭକ୍ତି ଦିଅନ୍ତୁ, ପ୍ରେମ ଦିଅନ୍ତୁ ଏବଂ ବୃନ୍ଦାବନ ଧାମର ଦର୍ଶନର ସୁଯୋଗ ଦିଅନ୍ତୁ, ଆଉ ସାଧୁସନ୍ଥଙ୍କ ସହିତ ସତ୍ସଙ୍ଗର ସୁଯୋଗ ଦିଅନ୍ତୁ। ତ ଦୀପୁନ ପ୍ରଭୁ ମଧ୍ୟ ଆମକୁ ଏଇଭଳି ସୁଯୋଗ ଦେଉଥାନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗୁରୁଦେବଙ୍କର ଅଶେଷ କୃପା ଅନୁକମ୍ପା, ତାହା ମୋର କୌଣସି ଶକ୍ତି ନାହିଁ ଯେ ମୁଁ କାହାକୁ ଆଣି ଦର୍ଶନ କରିପାରିବି, ସବୁ ସାଧୁଗୁରୁ ବୈଷ୍ଣବମାନଙ୍କ କୃପାରୁ ଆମେମାନେ ଦର୍ଶନ କରିବା। ତ ଫ୍ରେଣ୍ଡସ୍ ଆସନ୍ତୁ, ଆମେ ବର୍ତ୍ତମାନ ବେଶ ଦର୍ଶନ କରିବା। ଏ ବେଶର ଦର୍ଶନର ମହାତ୍ମ୍ୟ ଅତ୍ୟନ୍ତ ସୁନ୍ଦର ଅଟନ୍ତି। ମହାପ୍ରଭୁ ସବୁଦିନ ସକାଳରେ, ମହାପ୍ରଭୁ ସବୁଦିନ ପ୍ରତ୍ୟହ ଯେତେବେଳେ ସେଜ ତ୍ୟାଗ କରି ଉଠନ୍ତି, ତଦନୁସାରେ ମହାପ୍ରଭୁ ଏଇ ବେଶ ଉଲ୍ଲାଗି ହୋଇଥାନ୍ତି।
ଯାହାଙ୍କର ନାଁ ହେଉଛି ତଡ଼ବ ଉତ୍ତରୀ ବେଶ ଯାହା ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଫ୍ରେଣ୍ଡସ୍ ଦେଖୁଛନ୍ତି ଏ ପଡ଼ିଆରେ ସତ୍ୟାନନ୍ଦ ମହାରାଜଙ୍କର ଜଗନ୍ନାଥ ପାଞ୍ଚ ରାତ୍ର ଚାଲିଛି ତ ଏ ପାଖରେ ସବୁ ମହାପ୍ରଭୁଙ୍କର ବେଶ ସବୁ ପ୍ରଦର୍ଶିତ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି ତ ଫ୍ରେଣ୍ଡସ୍ ଆଜି କେବଳ ଦୀପୁନ ପ୍ରଭୁଙ୍କ ପାଇଁ ମୋତେ ମହାସୌଭାଗ୍ୟର ଅଧିକାର ପ୍ରାପ୍ତ ହୋଇଛି ତ ଫ୍ରେଣ୍ଡ ଆସନ୍ତୁ ଆମେ ବର୍ତ୍ତମାନ କଥା ଶ୍ରବଣ କରିବା ମହାରାଜ ଆସିଗଲେଣି ଷ୍ଟେଜକୁ ପ୍ରଭୁ ଆଜି କି ଶୁଭ ଲଗ୍ନ କମଳ ପାଣି ଆଣିକି ଆସିଲେ କିନ୍ତୁ ପିଲାପିଲେ ତାଙ୍କର ଏଇ ଦୋଷ ଥିଲା ବାହାରି ବର୍ଷ ପଛରେ ଗାଡ଼ି ଦେଇକି ତା ବୋଉ ଝିଅ
फ्रेंड्स आमे वर्तमान परम प्रेमी संत सत्यानंद महाराज सानिध्य अच्छा दर्शन करुछंती सत्यानंद महाराज जी को भक्त माने केमती प्रणाम करुछंती बाट उगाली छाड़ प्रस्तुत नुहंती समस्ते कृपा पाइबा व्यस्त Thank you.